ଦୁଇ ବରଦାନ ଭୂପ ସନ ଧାତି ମାଗଉ କୁଡ଼ା ହଉଥାତି ସୁତଇ ରାଜୁରା ମହି ବନବାସୁ ଦେହୁଲେଉ ସବ ସବତି ହୁଲାସୁ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। श्री भक्तवत्सल भगवान की जय। मर्यादा पुरुष रामचंद्र की जय। लखनलाल जी की जय। भरतलाल जी की जय। शत्रुघ्नलाल जी की जय। सीता देवी की जय। संकट मोचन हनुमान जी की जय। मोर श्रोता बंधु मानक नमस्कार करी आरंभ करने को जाऊँ। ये धारावाहिक रामायण कथा आपण मैंने शुणी पूर्व अध्याय कैकेयी की मंथरा राजी करे कुटिल कथा कही कही राजी करे आज कहूँ राजा पाखे तुम तो दुईटी बर गच्छित होइकी रही आज से बर दुईटी मागी नेल जदि मागी नहीं हृदय शीतल कर दियो निज पुओ को राज्य दे राम को वनवास दे दियो एवं सबू सौतुणीकर सकल सुख तुम्हें एकुटिया भोग कर एते चिंता करिवार कौन अछि। भूपति राम शपथ जब करई तब मागेउ केही बचन न टरई होई काजु आजु निशिबिते बचन मोर प्रिय मानऊ जिएते श्रीराम जय राम जय जय राम जय रघुनंदन जय घन श्याम। श्री भक्तवत्सल भगवान की जय। राजा जितेबले राम का राण खाई शपथ करेंगे सेतिक बेले बर दुईटी मागिब ता फल राजा वचन आउ टलिब नाही। आज रातिटा पाईगले काली की काम बिगड़ी जीव आ राणी माँ मो कथा को प्राण ठारू भी प्रिय बोली जान एथिरे तुमर मंगल हब। बड़ को घातु करी पात किनी कैसिक गृह जाहू काजु सआरे जगत सबू सजनी पति आऊ सियावर रामचंद्र शंकर हरि ओम भजु मंगल भवनय मंगल हारी द्रवौ स दशरथ अजिर बिहारी। श्री भक्तवत्सल भगवान की जय। यहीपरि घोर आघात दे पापिनी मंथरा कहला कोप भवन को जाओ सबु काम सावधान करिवो राजा को सहजरे विश्वास करिवनी ताको कथारे भूली जीवनी कुबर हिरानी प्राण प्रिय कानी बार बार बड़ी वृद्धि बखानी तोई समहित न मोर संसारा बहे जात कल भैषय धारा श्रीराम जय राम जय जय राम जय रघुनंदन जय घन श्याम। श्री भक्तवत्सल भगवान की जय। कुजी को निजर प्राण प्रिय बोली बुझी राणी ता बुद्धि को बारंबार प्रशंसा करने को लगे कहले ए संसार मोर तो परी हितकारिणी अन्य कण कहीं अच्छी मो परी भासी जाउथिबा लोकर तू ही साहा हेउछु जा हो भगवान एते दिन काले दया कले जो विधि पूरब मनोरथ काली कीरे तो ही रख पुतरियाली बहु विधि के रही आदरु देई कोपवन गवनी ककेई रानी श्रीराम जय राम जय जय राम जय रघुनंदन जय घन श्याम। भक्तवत्सल भगवान की जय। यदि विधाता काली मो मनोरथ पूर्ण करदेवे तेबे सखी मु तते
ମୋ ନୟନ ପିତୁଳା କରିଦେବି। ମୋର ତ ସବୁବେଳେ ଆଖି ଆଗରେ ରହିଲୁ ଆଉ। ଏପରି ଭାବରେ ଦାସୀକୁ ନାନା ପ୍ରକାର ଆଦର କରି କୈକେୟୀ କୋପବନକୁ ଚାଲିଗଲେ। ବିପତ୍ତି ବିଜୁବର ସାରି ତୁ ଚେରି ଭୁଇଁ ଭଇ କୁମତି କୈକେୟୀ କେରି ପାଇ କପଟ ଜଲୁ ଅଙ୍କୁର ଜାମା ବର ଦଉ ଜଲ ଦୁଃଖ ଫଳ ପରିଣାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ଏଠାରେ କଳହ ହୋଇଗଲା ବୀଜ, ଦାସୀ ହେଲା ବର୍ଷା ଋତୁ, କୈକେୟୀଙ୍କ କୁବୁଦ୍ଧି ହେଲା ଭୂମି, କପଟ ରୂପୀ ଜଳ ପାଇ ବୀଜରୁ ଅଙ୍କୁର ଉଦ୍ଗମ ହେଲା ମାନେ ଗଜା ଉଠିଲା। ଦୁଇ ବରଦାନ ହେବ ସେହି ଗଜାର, ଦୁଇଟି ବୀଜପତ୍ର ଏବଂ ପରିଣାମରେ ସେଥିରୁ ଦୁଃଖ ରୂପୀ ଫଳ ହିଁ ଫଳିଯିବ। କୋପ ସମାଜୁ ସାଜି ସବୁ ଶୋଇ ରାଜୁ କରତ ନିଜ କୁମତି ବେଗୋଇ ରାଉତ ନଗର କୋଲାହଲୁ ହୋଇ ୟହ ଚୁଗୁଲି କଛୁ ଜାନ ନ କୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେଇ ଭକ୍ତବତ୍ସଳ ଭଗବାନ କି ଜୟ। କୈକେୟୀ କୋପର ସକଳ ବେଶଭୂଷା ଧରି ଯାଇ କୋପବନରେ ଶୋଇପଡ଼ିଲେ। ରାଜଭୋଗ କରୁଥିବା କୈକେୟୀ ନିଜ ଦୁଷ୍ଟବୁଦ୍ଧି ହେତୁ ନଷ୍ଟ ହୋଇଗଲେ। ଏଣେ ରାଜମହଲରେ ଓ ନଗରରେ ଆନନ୍ଦର କୋଳାହଳ ଚାଲିଥାଏ। କାହିଁକିନା ରାମ ରାଜା ହେବ ବୋଲି ଏହି ଷଡ଼ଯନ୍ତ୍ର ବିଷୟରେ କେହି କିଛି ଜାଣିପାରିଲେ ନାହିଁ। ଇଏ ତାଙ୍କର 2 ଜଣ କଥାବାର୍ତ୍ତା ହେଇକି ଚଲେଇଛନ୍ତି। ତାପରେ ମୋର ଶ୍ରୋତା ବନ୍ଧୁ ଆପଣମାନେ ବାଲ୍ମୀକି ରାମାୟଣରେ ଅଛନ୍ତି। ଇଏ ମନ୍ଥରା କୈକେୟୀ କଥା ନୁହେଁ। ଯେତେବେଳେ ମନ୍ଥରା କଥାରେ ରାଜି ନହେଲେ କୈକେୟୀ, ଦେବତାମାନେ ଚିନ୍ତା କଲେ, ଏ କଥା ବାଲ୍ମୀକି ରାମାୟଣ କଥା। ଚିନ୍ତା କଲେ ଯଦି ମନ୍ଥରା କଥାରେ କୈକେୟୀ ରାଜି ନ ହେବ ତାହେଲେ ରାମ ରାଜା ହେବେ, ଆଉ ବନବାସ କରିବେ ନାହିଁ, ରାବଣ ମରିବ ନାହିଁ। ଆମେ ଆଉ ରାବଣ ଯେଉଁ ଦୁଃଖ ଦେଉଛି ସେଥିରେ ଆଉ ତ୍ରାହି ପାଇବାନି। ତେଣୁ ସରସ୍ୱତୀଙ୍କୁ କହିଲେ, ବ୍ରହ୍ମା କହିଲେ, ସବୁ ଦେବତାମାନେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ସରସ୍ୱତୀଙ୍କୁ କହିଲେ, ତୁମେ କୈକେୟୀ କଣ୍ଠରେ ବସିବ, ଆଉ ଦଶରଥ ଆଉ ମନ୍ଥରା ତାଙ୍କ କଣ୍ଠରେ 2 ଜଣଙ୍କୁ କହିଲେ ବସିବ। ବସିଲେ ତାପରେ ଉଠିକି ଚାଲି ଆସିବ। ସରସ୍ୱତୀ ଯେଉଁଠି ଚେଷ୍ଟା କରିବେ ସେଠି କ'ଣ ନ ହେବ। ପ୍ରମୁଦିତ ପୁର ନର ନାରୀ ସବ ସଜଇ ସୁମ ଚାର ଏକ ପ୍ରବିଶଇ ଏକ ନିର୍ଗ ମଇ ବୀର ରୂପ ଦରବାର ଶିବାର ବର ରାମଚନ୍ଦ୍ର ଶଙ୍କର ହରି ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ଅତ୍ୟନ୍ତ ଆନନ୍ଦିତ ହୋଇ ନଗରର ନରନାରୀ ଶୁଭଙ୍କର ମଙ୍ଗଳ ଉତ୍ସବରେ ତେଣେ ଆୟୋଜନ କରୁଥାନ୍ତି। କିଏ ଭିତରକୁ ଯାଉଥାଏ ତ କିଏ ବାହାରକୁ ଆସୁଥାଏ। ରାଜଦ୍ୱାରରେ ଭିଡ଼, ଅତ୍ୟନ୍ତ ଭିଡ଼ ଲାଗିଥାଏ। ବାଲ ସଖା ସୁନି ହିୟର ସାଇ ମିଲି 10 ପାଚ ରାମ ପହିଚାହି ପ୍ରଭୁଆଦରହି ପ୍ରେମୁ ପହିଚାନି ପୁଛଇ କୁଶଲ କ୍ଷେମ ମୃଦୁବାନୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମଙ୍କର ବାଲ୍ୟ ସଖାମାନେ ରାଜତିଳକ ସମାଚାର ଶୁଣି ଅପାର ଆନନ୍ଦ ଲାଭ କରୁଥାନ୍ତି। ସେମାନେ
ଦଳ ଦଳ ହୋଇ ଆସି ଶ୍ରୀରାମକୁ ଭିଡ଼ୁଥାନ୍ତି। ସେମାନଙ୍କର ପ୍ରେମ ଜାଣି ପ୍ରଭୁ ସେମାନଙ୍କୁ ଆଦର କରି କୋମଳ କଣ୍ଠରେ କୁଶଳ ସମାଚାର ପଚାରୁଥାନ୍ତି, ଘରର ଦୁଃଖ ସୁଖ କଥା। ଫିରଇ ଭବନ ପ୍ରିୟ ଆୟସୁ ପାଇ, କର ତପରସ ପର ରାମ ବଡ଼ାଇ। କେ ରଘୁବୀର ସରିସ ସଂସାରୀ, ସିନୁ ସନେହୁନି ବାହନିକାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରିୟ ସଖା, ଶ୍ରୀରାମଙ୍କ ଆଜ୍ଞା ପାଇ ସେମାନେ ପରସ୍ପର ମଧ୍ୟରେ ପ୍ରଭୁଙ୍କର ମହିମା କୁହାକୁହି ହୋଇ ଫେରୁଥାନ୍ତି ଏବଂ କହୁଥାନ୍ତି, ସଂସାରରେ ଶ୍ରୀ ରଘୁନାଥଙ୍କ ପରି ଉଦାର ଚରିତ ଓ ସ୍ନେହଶୀଳ ଆଉ କିଏ ଅଛି? ଯେଇ ଯେଇ ଜନି କରମ ବସ ଭ୍ରମଇ, ତହ ତହ ଈଶୁ ଦେଉଅ ହମଇ। ସେବକ ହମ ସ୍ୱାମୀ ସିୟ ନାହୁ, ହଉ ନାତୟ ହୋର ନିବାହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନ ଆମର ଏତିକି କରନ୍ତୁ ଯେ ଆପଣା କର୍ମବଶ ହୋଇ ଆମେ ଯେକୌଣସି ଯୋନିରେ ଜନ୍ମ ନେଉ ନା କାହିଁକି, ସେହି ଯୋନିରେ ଆମେ ସେବକ ହେଉ ଓ ସୀତାପତି ଶ୍ରୀରାମ ଆମର ସ୍ୱାମୀ ହୁଅନ୍ତୁ ଏବଂ ଶେଷ କାଳ ପର୍ଯ୍ୟନ୍ତ ଆମର ଏହି ସମ୍ବନ୍ଧ ଅତୁଟ ରହୁ। ଅସ ବିଳାସୁ ନଗର ସବୁ କାହୁଁ, କୈକେୟୀ ସୁତା ହୃଦୟ ଅତି ଦାହୁଁ। କୋନ କୁସଙ୍ଗତି ପାଇ ନ ସାଇ, ରଇନ ନିଚ ମତେ ଚତୁରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ନଗରରେ ସମସ୍ତଙ୍କର ଏହି ଗୋଟିଏ ଅଭିଳାଷ ଥାଏ, କିନ୍ତୁ କୈକେୟୀଙ୍କ ହୃଦୟ ପ୍ରଚଣ୍ଡ ଭାବରେ ଜଳୁଥାଏ। କୁସଙ୍ଗତି ପାଇ କିଏ ବା ନଷ୍ଟ ନ ହୁଏ। ନୀଚ ଲୋକର କଥାରେ ଚଳିଲେ ମନୁଷ୍ୟର କୌଣସି ବିବେକ ଜ୍ଞାନ ରହେ ନାହିଁ। ସାଜ ସମୟ ସାନନ୍ଦ ନୃପ ଗୟ କୈକେୟୀ, ଗୟନ ନିଷ୍ଠୁରତା ନିକଟ କିୟ। ଜନୁ ଧରି ଦେହ ସ୍ନେହ ସିୟାବର ରାମଚନ୍ଦ୍ର ଶଙ୍କର ହରି। ଓଁ ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ରଘୁଷଦ ଶରଥ ଅଚିର ବିହାରୀ। ଶ୍ରୀରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ସେ ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ଧ୍ୟା ସମୟରେ ରାଜା ଦଶରଥ ଅତ୍ୟନ୍ତ ଆନନ୍ଦର ସହିତ କୈକେୟୀଙ୍କ ପୁରକୁ ଗଲେ। ଜାଣନ୍ତୁ, ସାକ୍ଷାତ ସ୍ନେହ ଶରୀରର ଧାରଣ କରି ନିଷ୍ଠୁରତା ପାଖକୁ ଚାଲିଲା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହୋଇଯିବ, ଆପଣମାନେ ଦେଖିବେ ନାହିଁ। ଆଜି ଏତିକିରୁ ରହିବା। ପୁଣି ଆପଣମାନେ ଯଦି ଏ ଦିନହୀନ ପ୍ରତି ଦୟା ଥିବ, ଆଗାମୀ ଅଧ୍ୟାୟରେ ଆପଣମାନେ ଶୁଣିବେ। ଆପଣମାନଙ୍କୁ କ'ଣ ବାଲ୍ମୀକି ରାମାୟଣ ଭଲ ଲାଗୁଥିଲା କି ତୁଳସୀଦାସ ମହାରାଜ ଭଲ ଲାଗୁଛି, ସେ କଥା ଆପଣମାନେ ଜାଣନ୍ତି। ଯାହା ହଉ, 4 ଦିନ ହେଲା, ଆଉ 3 ଦିନ ଚାଲିବ, ତାପରେ ଜଣାପଡ଼ିବ ଆପଣମାନଙ୍କ ଇଚ୍ଛା। ଏଣୁ ସେଇ ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କର ଏ ପୃଥିବୀର ମଙ୍ଗଳ କରନ୍ତୁ। ସେଇ ଝଙ୍କଡ଼ବାସିନୀ ମା ଶାରଳା ସମସ୍ତଙ୍କ ଉପରେ ଦୟା ରଖିଥାନ୍ତୁ। ମୋର ସେଇ ପ୍ରିୟ ଭକ୍ତମାନଙ୍କୁ ନମସ୍କାର କରି ଆଉ ନିବେଦନ କରୁଛି, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ଭାବରେ କରୁଥିବେ। ଇଏ ସଂସ୍ଥା ଆପଣଙ୍କର ମୁଁ ନିମିତ୍ତ ମାତ୍ର। ଏଣୁ ଆପଣମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।